ଆରତୀଙ୍କର ଜୟ ହେଉ, ଆଶ୍ରମ ଜୟ ହେଉ, ଏମିତି ପୁଣି ବାରିମୂଳ ହସି ଉଠିବ ଭାଇ। ଆଜି ଧର୍ମର ଜୟ ହେଇଛି ବାବା, ଆମକୁ ଆମେ ଫେରି ପାଇଛୁ, ଆଉ ଆମର ସତ୍ସଙ୍ଗ ଯେମିତି ହବା କଥା ତାହା ହବ। ତମେ ଦିଅ ଯୋଉ ମାନେ ତମ ପ୍ରବଚନ ଶୁଣିକି 19 ବର୍ଷ ଶୁଣିକି ତାପରେ ଯୋଉ କେଳଙ୍କାରୀ ତମେ କରୁଥିଲ ସେ ପ୍ରବଚନ ମାଧ୍ୟମରେ ପୁଣି ସେ କେଳଙ୍କାରୀ ଆରମ୍ଭ କରିବାର ଗୋଟା ସୂତ୍ରପାତ ପୁଣି ଆରମ୍ଭ ହବ। ଏଇଟା କିନ୍ତୁ ସତ କଥା, ଆମେ ବି ଦେଖିଛୁ ସିମେଣ୍ଟ ଗାଡ଼ି ବି କ୍ଷୀର ବାହାରିଥିଲା। ଏଠୁ ମହୁ ଝରିଛି, ମୁଁ ବହୁ ଲୋକଙ୍କୁ ମୁଁ ଆଣିକି ଘରେ ଦେଖେଇଛି, ତାକୁ କାହାକୁ ବିଶ୍ୱାସ ହବ କେମିତି ହବ, ମୁଁ ଅନୁଭବ କରିଛି। ଏ ହିନ୍ଦୁ ଧର୍ମର ଗୋଟା ଧାର୍ମିକ ଭାବନା ଉପରେ ଗୋଟା ଯୋଉ କୁଠାରଘାତ ରହୁଛି, ହିନ୍ଦୁ ଧର୍ମ ଲୋକ ଆକୁ କେବେ ଗ୍ରହଣ କରିବେନି। ଇଏ ଗୋଟେ ସାଧୁର ଚରିତ୍ର ନୁହଁ। ଆମେ ଜାଣିଥିଲୁ ଆମ ପ୍ରଭୁ ଆମର ଠିକ୍ ଅଛି, ତାଙ୍କ ଦ୍ୱାରା ଆମେ କ'ଣ ପାଇଛୁ ସେଇଟା ଆମେ ହିଁ ଜାଣିଛୁ ଆଜ୍ଞା। ସେ ଭଗବାନ ହିଁ ଅଛନ୍ତି, ଭଗବାନ ହିଁ ଥିବେ। ମିଳୁଛି ମାତ୍ର କ'ଣ ପଇସା ମିଳୁଛି, ସବୁକିଛି ମିଳୁଛି ସେଇ ହିସାବରେ ତାଙ୍କର। ଆଜ୍ଞା ମୁଁ ପାଇଛି, ବହୁତ କିଛି ପାଇଛି। ବହୁତ ଛୋଟା ନେଙ୍ଗଡ଼ାଇ ଭଲ ବି ହେଇଛନ୍ତି, ମୁଁ ନିଜେ ତାଙ୍କ ସାଙ୍ଗରେ ବହୁତ ଲୋକ ଭଲ କରିଛନ୍ତି ମୁଁ ଥିବା ଅବସ୍ଥାରେ। ଅସାଧୁ ଲୋକ ଅସାଧୁ ପାଇଁ ମିଳିବ, ଚୋର ଚୋରଙ୍କ ପାଇଁ ମିଳିବ, ସାଧୁ ଲୋକ କାହିଁ ଯିବେ? ସେ କାମ କରିଛନ୍ତି ବୋଲି ଆମେ କ'ଣ ଦେଖିଛୁ କି? ସେଇଟା ପ୍ରମାଣ କ'ଣ ଅଛି? ପ୍ରମାଣ ମିଳୁଛି, ବନ୍ଧା କେହି ହେଇନାହାନ୍ତି, ଜାଣିଶୁଣି କରାଇଛନ୍ତି ଲୋକ। କେତେକ ମିଡ଼ିଆ ପର୍ସନ୍ ଟଙ୍କା ଖାଇକିରି ନାଟକ ଲଗେଇଛନ୍ତି। ଯେଉଁ କହିଲେ ଜେଲ୍, ସେ ବିରାଟ ଗାଦିରେ ସେ ଥିଲେ, ସେଠି ରହୁଥିଲେ, କି ସାଧନା କରିପାରେ, ସେ ସାଧନା କରୁଥିଲେ। ଯେଉଁ ଖରାପ କାମ, ନାରୀ ନିର୍ଯାତନା ଠୁଁ ଆରମ୍ଭ କରି ମଦ୍ୟ ମଦ ଠୁଁ ଆରମ୍ଭ କରି ଏସବୁ ଜିନିଷ ଜଣେ ସାଧୁ ପାଖରେ ଶୁଆ ହେଲା। ବାପା ମା' ଯଦି ଭୁଲ କରିବେ, ଆମେ ତ ସେ ଭୁଲ ଦେଖିଲୁ ନା, ଲୋକ କହିବେ ତ ବାପା ମା' ଭୁଲ, ଆମେ ହେଲେ ଜାଣିବୁ କେମିତି ଭୁଲ ବୋଲି? କିଛି ଆମେ ଦେଖିଲେ ସିନା ଭୁଲଟା କହିବୁ ନା, କେମିତି କ'ଣ ଭୁଲ କହିପାରିବୁ? ପ୍ରମାଣ ବା ନାହିଁ, ଆଉ କୀର୍ତ୍ତି କଲେ କ'ଣ ହବ? ପ୍ରମାଣ କାହିଁ, କୋର୍ଟକୁ ଦେଇପାରୁନାହାନ୍ତି, ଦେଖାଉଥିଲେ ଗୋଟେ ହୋଟେଲ, ଦେଖାଉଛନ୍ତି ଗୋଟେ ହୋଟେଲ, ସମ୍ପୂର୍ଣ୍ଣ ମିଛ। ଯଦି ତାର ସତ୍ୟତା ଅଛି ତାହେଲେ ଏକଥା କୋର୍ଟକୁ ସେମାନେ ପ୍ରୁଫ୍ ଦେଉନାହାନ୍ତି କାହିଁକି? ତାକୁ ଜ୍ଞାନ ମାଲୁମ, ସେ ସବୁଆଡ଼େ ତା ଜ୍ଞାନ ପ୍ରମାଣ କରିପାରିବ। ଏ ଅସାଧୁ, ଇଏ ସାଧୁ, ଇଏ ବଲିଉଡ଼ କ୍ଷେତ୍ରରେ ଇଏ କ'ଣ କରିବ? ଇଏ କି ଇଏ ଅସାଧୁ? ସେ ଖଳ ପ୍ରକୃତି ଲୋକ ମିଛ କଥା କହି ନାନାଦି ଇଏରେ ତାଙ୍କୁ ଫସେଇ ଦେଇଛନ୍ତି। ଆମେ ଧର୍ମଗୁରୁ ଗ୍ରହଣ କରି ବିବାଦୀୟଙ୍କୁ ଗ୍ରହଣ କରୁନୁ, ଯେହେତୁ ସେ ବିବାଦୀୟ ନୁହନ୍ତି, କାରଣ ତାଙ୍କ ନାଁରେ କୌଣସି ପ୍ରମାଣ ଯୋଗ୍ୟ ଆଜି ଯାଏଁ ବାହାରିଲା ନାହିଁ। ଜଣେ ନିର୍ଦ୍ଦିଷ୍ଟ ଚ୍ୟାନେଲ ତାକୁ ଏସବୁ ଧନ୍ଦା କରେଇଛି। ଠିକ୍ ଅଛି, ପ୍ରବଚନ ଦିଅ, ତା ଠିକ କଥା ନାହିଁ। ପ୍ରବଚନ ଦେବ ବୋଲି ଭଗବାନ ଏଠି ବଳଦେବୀଜୀ ତୁଳସୀ ଚଢ଼ିବ ଗୋଡ଼ରେ, ଗାଈ ଦୁଇଁବା କଥା ମୁଛେ ଦେଖିଲେ ପାଇପ୍ ଲାଗିଛି ଖୋଳା ହେବ, କାହିଁକି ଦେଖନ୍ତୁ ଅଭିଯାନ ଖୋଳା ହେଇନି ନା ପାଇପ୍ ବି ନାହିଁ। ଫାଷ୍ଟ ଯେଉଁ ସେ ଝିଅଟା ଷ୍ଟେଟମେଣ୍ଟଟା ଦେଲା, ଠିକ୍ ଷ୍ଟେଟମେଣ୍ଟଟା ଦେଲା, ତାପରେ ଯେଉଁ ଚେଞ୍ଜ କଲା, ଯେଉଁ ସେକେଣ୍ଡ ଟାଇମ୍ ସେଇଟା ପଚାରିବା କଥା କ'ଣ ପାଇଁ ଚେଞ୍ଜ କଲା? ଏଇଟା କିନ୍ତୁ ଲୁଚେଇ ଦେଲେ, ମାନେ ଦବେଇ ଦେଲେ ସେ କେସ୍ଟାକୁ। ଧନ ସମ୍ପତ୍ତିର ଠୁଳ, ଏଠି ଜମିର ରେଟ୍ ବଢ଼େଇବା କିଣିବା, ଏଠି ଗଣ୍ଡଗୋଳ କରେଇବା, ସବୁ ଚେଞ୍ଜ କରିଦେଲା। ଦେଖନ୍ତୁ କୋର୍ଟ ବନ୍ଦ ହେଇଗଲା, ଯାତ୍ରାପାର୍ଟି ସାରଥିଙ୍କୁ ନେଇକି ବହୁତ ଟଙ୍କା ରୋଜଗାର କଲେ, ଆଜି ଯାତ୍ରାପାର୍ଟି ବାଲା ହିରୋ କହୁଛନ୍ତି ଜିରୋ ହେଇଗଲେ। ସେ ହେଉଛନ୍ତି ସ୍ୱୟଂ ଭଗବାନ ଆମ ପାଇଁ, ଲୋକ ତ କହିବେ ଆଜି ବି ଯିଏ ଇମ୍ପ୍ରୁଭ୍ ବି କରୁଛନ୍ତି ଆଗରୁ, ତାଙ୍କୁ ବି ଗୋଡ଼ ବି ଟଣା ହେଇଛି। ଏବେ ତ କୋର୍ଟ ରାୟ ଦେଲା 200 ଲୋକଙ୍କର ଆୟୋଜନ କରାଯିବ, ମାନେ ସତ୍ସଙ୍ଗ ଆଗ ଯେଉଁଠି ହେଲେ ବି ଆମେ ଯିବୁ। ପ୍ରବଚନ ବାହାର ଦେବୁ, ଏଠି ଓଡ଼ିଶାରେ ଦେଇପାରିବନି ନା କେନ୍ଦ୍ରାପଡ଼ାରେ ଦେଇପାରିବେ? ବାରିମୂଳ ତ କଥା ଉଠୁନି ପ୍ରଶ୍ନ। ସେ ବାଛୁରୀ ତାର ମାଆ ପାଖକୁ ହିଁ ଯିବ, ସେ କାହା କତିକି ଯିବନି, ସେଇଭଳି ଆଜ୍ଞା ଯିଏ ଯାହାର ସିଏ ତାହାର। ମୁଁ ତ ଏବେ ତ ଗ୍ରହଣ କରୁଛି, କରିବୁ କ'ଣ? ଆମେ ତାଙ୍କର ଜାଣିକି ଆମେ ଜାଣିକି ପୁରା ଗୋଟେ ରକ୍ତରେ ମିଶିସାରିଛୁ, ଗ୍ରହଣ କରିବୁ ଆଉ କ'ଣ? ଯିଏ ଯେତେ କହିଲେ ବି ଭାଇ ଆମେ ଛାଡ଼ିପାରୁ। ସାରଥି ବି କହିଥିଲେ ମୋତେ ସିନା 4 ବର୍ଷ ପୁରେଇଲ, ତମେ ଏମିତି କେମିତି ମାନେ ହବ ଯେ ଘରୁ ବାହାରି ପାରିବନି? ଆଜି ଦେଖନ୍ତୁ ଆଗେ ଲୋକମାନେ ଘରୁ ବାହାରି ପାରିଲେନି। ଆପଣ ଭଗବାନ ଭାବୁଛନ୍ତି? ଆଜ୍ଞା ମାନୁଛି, ଆଜ୍ଞା ମାନିଥିବି, ମାନି ମଲା ପହଞ୍ଚି ମାନୁଥିବି, କାହାକୁ ଡରିନୁ, ଏବେ ବି ମାନେ ଚାଲିବ ସବୁ ସତ୍ସଙ୍ଗ ସବୁବେଳେ, ଆଉ ସବୁ ଗୁରୁବାର ହେଉଛି। ପ୍ରବଚନ ଆମେ ଗ୍ରହଣ କରୁନୁ ନା, ଏଠି ଓଡ଼ିଶାରେ ଟୋଟାଲ ତ ଗ୍ରହଣ କରିବେ ନାହିଁ, କେନ୍ଦ୍ରାପଡ଼ା ତ କଥା ଉଠାଉ, କେନ୍ଦ୍ରାପଡ଼ା ଟୋଟାଲ ବି ପୁରେଇ ଦେବୁ ନାହିଁ ତାକୁ ଆମେ। ଆଜ୍ଞା ମହୁ ଝରୁଥିଲା, ଝରୁଛି, ଝରିବ, ସାରଥି ଯିଏ ସାଥିରେ ଥିଲା, ଯିଏ ରହିଛି ଥିରେ ଥିବ, ତା ନାଁ ହେଉଛି ସାରଥି। ସେ ବି ଆଗରୁ ଆମ ଭିତରେ କହିଛନ୍ତି ଯେ ବର୍ତ୍ତମାନ କେନ୍ଦ୍ରାପଡ଼ା ଯିବାର ନାହିଁ, ଯଦି ଯେବି ଯେଉଁ ଭଳିଆ ଆସିଛି ମୁଁ ସେଠୁ, ତାର 10 ଗୁରୁ ସେଇ ଟାଇପ୍ର କରିକି ମୁଁ ଯିବି, ଆଉ ସେ ଆପଣ ଦେଖିବେ ମାଟିରେ ଯେଉଁଦିନ ସିଏ ପାଦ ଦେବେ ସେଦିନ ଆଉ ଥରେ ପୁଣି ସେ 15 ମସିବାର ପୁନରାବୃତ୍ତି ହେବ। ପ୍ରଭୁ ଯେଉଁ କୋଭିଡ଼ କଟକଣାକୁ ମାନି ଯେଉଁ 200 ଲୋକଙ୍କୁ ପ୍ରବଚନ ଦେବେ ଏବଂ ସେ ପ୍ରବଚନର ଆମେ ମଧ୍ୟ ଭାଗିଦାରୀ ହେବୁ, ଏତିକିରେ ଆମର ଜଳେଶ୍ୱର ସାରଥି ପରିବାର ବହୁତ ଆନନ୍ଦିତ ଏବଂ ଉତ୍ଫୁଲ୍ଲିତ ହୋଇ ଉଠିଛି। ସାପ ସବୁ ପେଡ଼ୁରୁ ବାହାରିବେ, ସେମ୍ ସବୁ ଭକ୍ତ ଲୁଚିକି ଅଛନ୍ତି ସବୁ ଲଜ୍ଜାରେ। ଆମେ ବି ଆମ ବହୁତ ବହୁତ ଭାଷା କହିଛନ୍ତି, ବହୁତ ମାନେ ଗାଳି ଗୁଳା ଦେଇଛନ୍ତି, ଆମେ ବି କିଛି ସହାୟ କରୁନୁ। ଆସ, ତମର ସାରଥି କଡ଼େ କେତେ ପଇସା ନେଇଛି ଆମେ ଦେବୁ। କଥାରେ ଅଛି ନା, ତୁ ତାକୁ ଖୋଜିଥିଲେ ସେ ତତେ ଖୋଜେଇ, ତେଣୁ ଆମେ ଯାହା ଖୋଜୁଥିଲୁ ଆଜି ମଧ୍ୟ ଆମ ପ୍ରଭୁ ତାର ଭକ୍ତ କଥା ଚିନ୍ତା କରି ପୁଣି ସେଇ ପୂର୍ବ ଅବସ୍ଥାକୁ ଫେରି ଆସୁଛନ୍ତି। ସାରଥି କହିଲେ କର ନା, ଯାହା କରିଦେଇଛୁ କରିଦେଇଛୁ, ଆଉ କର ନା, ଯାହାଫଳରେ ଆଜି କରୋନା ହେଇଛି।